ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ମର୍ଣ୍ଣିଂ ୱାକ୍ କଲାବେଳେ ଦେଖିଲି, ଗୋଟେ ଦୃଶ୍ୟ ଦେଖିଲି। ଗୋଟେ ବାପା ତାର ଦୁଇଟା ଛୁଆକୁ ସ୍କୁଲ ନେଇଯାଉଛି। ତା ଗାଡ଼ିର ଆଗରେ ଗୋଟେ ପିଲା ଠିଆ ହେଇଛି ଆଉ ପଛରେ ଗୋଟେ ପିଲା ବସିଛି। ସେ ଆଗରେ ବସିଥିବା ପିଲାଟି ଗାଡ଼ିର ହର୍ନକୁ ମାରି ଚାଲିଛି, ମୋତେ ସାଇଡ଼୍ ମାଗୁଛି। ମୁଁ ଏହା ଦେଖି ମୋ ସ୍କୁଲ ଟାଇମ୍ର କଥା ମନେ ପଡ଼ିଗଲା। ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ନା ସେତେବେଳେ ବସ୍ ଥିଲା ନା ଗାଡ଼ି ଥିଲା। ଦୀର୍ଘ 2 କିଲୋମିଟର ଚାଲିକି ଗଲା ପରେ ମୋ ସ୍କୁଲ ଆସୁଥିଲା। ଆଉ ସ୍କୁଲରେ ଯଦି ମୁଁ କେବେ ଲେଟ୍ ପହଞ୍ଚେ, ମୋ ଶ୍ରେଣୀ ଶିକ୍ଷକ ଆମକୁ ବାହାରେ ଠିଆ କରିଦିଅନ୍ତି। ବହୁତ ଖରାପ ଲାଗେ। ଆଉ ସାର୍ ମାନେ ପଚାରନ୍ତି, କିରେ ଆଜି ବି ଲେଟ୍? ତୋର ତ ସଦାବେଳେ ଲେଟ୍। ଆଉ ସେତେବେଳେ ନା ଟିଫିନ୍ ବକ୍ସ ଥିଲା, ନା ମୋ ପାଇଁ ଟିଫିନ୍ ବକ୍ସର ମାନେ ହିଁ କିଛି ନଥିଲା। ସିଧା ସ୍କୁଲ ଯାଉଥିଲି ଆଉ ଆସିକି 4ଟା 4:30 ହେଇଯାଉଥିଲା, ଘରେ ହିଁ ଖାଉଥିଲି।